ଲଭ୍ ଟେମ୍ପରେଚର୍ ପ୍ରେଜେଣ୍ଟ, ମୋ ଫୁଲେଇ ପ୍ରେମିକା। ରବିବାରର କୋହଲା ଶୀତୁଆ ସକାଳଟି ଅଳସ ଭାଙ୍ଗୁଥିଲା। ଛୁଟିଦିନ। ଉଫ୍, କି ଶୀତ! କମଳ ତଳର ଉଷ୍ମ ବେଶ୍ ଆରାମ ଲାଗୁଥିଲା। ବିଶେଷ କରି ପାହାନ୍ତିଆ ପହର ଭୋର ନିଦରେ କିଛି ଅଲଗା ଚାର୍ମ ଥାଏ। ବୋଉ ଡାକୁଥିଲା, "ଏ ଥିଟା, ଉଠ୍ ଯା, ରବିବାରଟା, 2ଟା ବଡ଼ ଜଗର ଆଣିବୁ, ସୋରିଷ ତେଲ ଦେଇ ଝୋଲ କରିବା।" ଆନ୍ଧ୍ରା ରୋହି ଭାକୁରରେ ପୋକ ବାହାରିଲା ଦିନୁ ବୋଉ କି ବାପା ସେ ମାଛ ଖାଇବାର ନାଁ ଧରନ୍ତି ନାହିଁ। ଘରକୁ କେବଳ ଆସେ ତଟକା ଜଗର, ଦେଶୀ ମିରିକାଳି ବା ପୋହଳା। ବୋଉ ଯେତେ ଡାକିଲେ ମୁଁ ଜମା ଉଠୁନଥିଲି। ସପ୍ତାହରେ ଗୋଟିଏ ଦିନ ବୋଲି ରବିବାର, ଟିକେ ଶୋଇବାକୁ ଦଉନି, ବୋଉ କହୁଥିଲା। ଆରେ, ଶୀଘ୍ର ନଗଲେ ଭଲ ଜିନିଷ ମିଳିବ ନାହିଁ ବା। ମଢ଼ ଘେରିଲା ପରି ଆଜିକାଲି ଲୋକେ ହେଉଛନ୍ତି। ଯାହା ବଜାରରେ ପଡ଼ିଲା ଟପକିନା ନେଇଯିବେ। ଅଧଘଣ୍ଟା ଭିତରେ ସବୁ ଶେଷ। କାହିଁକି ନା ଖାଇଲାବାଲା ଅଧିକ, ଏବେ କଲାବାଲା କମ୍। ବଜାରରେ ଜିନିଷଟିଏ ପଡ଼ିଥିବାର ଦେଖି ଯାଇଥିବ, ଆଉ ଗୋଟେ ଦୋକାନରୁ କିଛି ଜରୁରୀ ଜିନିଷ ଆଣି ଆସିଲା ବେଳକୁ ଆଉ ନଥିବ। ଏଣୁ ସକାଳୁ ସକାଳୁ ଗଲେ ସେଇ ମୋଟା ଚାକୁଣ୍ଡା ଗଛ ତଳେ ଜଣେ ମଉସା ବନ୍ଦରେଇ ଜେଠିରୁ ତଟକା ତଟକା ଜଗର ଆଣି ବସନ୍ତି। ବୟସ୍କ ମଉସା, ଭାରି ଭଲ ଲୋକ ସହ ମାଛ ବି ସତେଜ। ଏଣୁ ଲୋକେ ଟାକିକି ବସିଥିବେ। ମଉସା ଆସିଲେ ବେଢ଼ିଯିବେ ଶବକୁ ଶାଗୁଣା ଘେରିଲା ପରି। ଏଣୁ ସପ୍ତାହରେ ଥରେ ମାଛ ଯଦି ଘରକୁ ଆସିବ ତ ସେଇ ମଉସାଙ୍କଠାରୁ, ନଚେତ୍ ନାହିଁ। ବୋଉ ବାରମ୍ବାର ଡାକୁଥିଲା, "ଥିଟା, ଉଠ।" ମୁଁ କିନ୍ତୁ ଉଷୁମ କମଳ ତଳୁ ଆଉ କାହାର ଉଷ୍ମତା ଚାହୁଁଥିଲି। ତାକୁ ପାଇ ଆହୁରି ଟିକେ ଗରମ ହେବାକୁ ମନ ଚାହୁଁଥିଲା। ମୁହଁ ଘୋଡ଼ି ହୋଇ ଶୋଇଥିଲେ ବି ତାକୁ ନ ଦେଖି ସେ ଆସିଗଲା ବୋଲି ବୁଝିଗଲି। ତା ଦେହର ବାସ୍ନା ମୋତେ ଆନମନା କରିଦେଲା। ଠିକ୍ ବୁଝିଗଲି ସେ କିଏ। ତାକୁ ଟିକେ ସ୍ପର୍ଶ କରିବାକୁ, ହାତରେ ଧରିବାକୁ ବ୍ୟାକୁଳ ହୋଇ ଉଠିଲି। ସତରେ ତା ନିଆରା ଗୋଟେ ବାସ୍ନା। ତା ପ୍ରତି ମୋର ଅହେତୁକ ଦୁର୍ବଳତା। ମୋ ଆଖପାଖରେ ଯେଉଁଠି ଥିଲେ ବି ମୁଁ କୁକୁର ପରି ଶୁଙ୍ଘି କହିଦେବି ତାର ଉପସ୍ଥିତି। ଇସ୍, ତା ପ୍ରତି ମୋର କି ଦୁର୍ବାର ଆକର୍ଷଣ! ତାକୁ ଟିକେ ଓଠରେ ଛୁଇଁବାକୁ ଏ କୋହଳା ପୁଣି ଶୀତୁଆ ପାଗରେ ଅତିମାତ୍ରାରେ ବ୍ୟଗ୍ର ହୋଇଗଲି। କମଳର ଉଷ୍ମତା ଅପେକ୍ଷା ତା ଦେହର ତାତି ମୋତେ ବେଶ୍ ଡାକିଲା। ଆଉ ସମ୍ଭାଳି ପାରିଲି ନାହିଁ। ହାତ ଖାଲି କସମସ ହେଲା ତାକୁ ଆସ୍ତେ ଧରିବାକୁ। ଓଠ ସଂକୁଚିତ ପ୍ରସାରିତ ହୋଇ ଅଥୟ ହେଉଥିଲେ ତାକୁ ଛୁଇଁବାକୁ। ଟିକେ ଦର୍ପଣ ଆଗେ ଠିଆ ହୋଇ ମୁହଁ ଚଟକିନା ଧୋଇ ଫ୍ରେଶ୍ ହୋଇଗଲି। ବାସ୍, ଏବେ ସେ ମୋ ଆଗରେ ମୋ ଶୋଷ ବଢ଼ାଉଥିଲା ଆଖି ମିଟିକା ମାରି। ମୁଁ ଅଧୈର୍ଯ୍ୟ। ମୋ ଆଗରେ ସେ ବସିଥିଲା ଟିକିଏ ଲାଜୁଆ ଫୁଲେଇ ପ୍ରେମିକା ପରି ମୁଚୁକୁନ୍ଦିଆ ହସ ହସି। ତା ରଙ୍ଗଟା ବି ସେମିତି ଲୋଭନୀୟ। ବହୁତ ଲୋକଙ୍କୁ ଟାଣେ ଅକଲେ ସେ ନିଜ ଆଡ଼କୁ। ମୁଁ ତ ଏବେ ବି ତା ପ୍ରେମରେ ପଡ଼ିଛି। ନୂଆ ନୂଆ ପ୍ରେମ ଅପେକ୍ଷା ଅତି ଯନ୍ତ୍ରଣାଦାୟକ। ମୁଁ ଗରମ ହୋଇ ତାକୁ ଛୁଇଁବାକୁ ଗଲା ବେଳକୁ ସେ ଆସ୍ତେ ଆସ୍ତେ ଥଣ୍ଡା ହେଇଯାଉଥିଲା। ଆଗେ ବୋଉ ତାଗିଦ କରୁଥିଲା, "ଛୁଆଟା, ଏସବୁ କ'ଣ?" ଏବେ କିନ୍ତୁ ଚାକିରି କଲା ପରେ ବୋଉ ଆଉ ଏ ବାବଦରେ ମୁହଁ ଖୋଲେନି। କୁହେ, ବଡ଼ ହୋଇଗଲାଣି, ମୁଣ୍ଡକୁ ହାତ ପାଇଲାଣି। ବାରଣ କଲେ ସେ କ'ଣ ଆଉ ମାନିବ? ତା ଇଚ୍ଛା, ଯାହା କରୁଛି କରୁ। ବୋଉଠାରୁ ଗ୍ରୀନ୍ ସିଗ୍ନାଲ ପାଇଲା ପରେ ମୁଁ ପୁରା ତା ପ୍ରେମରେ। ତାକୁ ନିର୍ଦ୍ଦିଷ୍ଟ ସମୟରେ ମନ ପାଗଳ ପରି ଖୋଜେ। ନ ମିଳିଲେ କିଛି ଭଲ ଲାଗେନି। ବିଲେଇ ପରି ଛକପକ ହୁଏ। ତା ସଙ୍ଗେ କେମିତି ଗୋଟେ ଭାବ ଲାଗିଯାଇଛି। ତାକୁ ଛାଡ଼ିବା ମୁସ୍କିଲ ଲାଗୁଛି ସତେ କି। ତା ବାସ୍ନାରେ ମହକି ଯାଉଛି ମୋ ଘର। ମୋ ନାକପୁଡ଼ା ବି ଶୋଷି ନେଲା ତା ମହକଟି। ସେ ମୋତେ ଆମନ୍ତ୍ରଣ କରୁଥିଲା ମୂକ ଭାଷାରେ। ସତେ କି ଡାକୁଥିଲା, ଆସ, ମୋତେ ଛୁଅଁ, ନିଜର କର। ଆରେ, ଡେରି କଲେ ମୁଁ ଥଣ୍ଡା ପଡ଼ିଯିବି, ତମେ ମଜା ନେଇପାରିବନି। ଆସ, ଆସ, ସେ ଡାକୁଥିଲା ତା ଦେହର ବାସ୍ନା ଖେଳାଇ ଦେଇ। ମୁଁ ପ୍ରବଳ ମାତ୍ରାରେ ଅଧୀର ତା ପାଇଁ। ମୁଁ ଯେତେ ଯେତେ ଗରମ ହେଇଯାଉଥାଏ, ସେ ସେତେ ସେତେ ଥଣ୍ଡା ହେଇଯାଉଥାଏ। ତା ଆଗରେ ସିଧା ହୋଇ ବସିଲି। ଦୁଇ ପାପୁଲିକୁ ଘଷିଦେଲି ଟିକେ ଭଲ ଭାବରେ। ତାକୁ ଧୀରେକି ଉଠେଇଲି। ଆସ୍ତେ ଆଣି ମୋ ଓଠର ଛୁଆଁ ଦେଲି। ଆଃ, କି ତୃପ୍ତି! ଏମିତି ପାଗରେ ତୋତେ ମୁଁ ଚାହୁଁଥିଲି ଲୋ ଫୁଲେଇ। ତୁ କି କିମିଆ କରିଛୁ କେଜାଣି, ତୋ ଭାବରୁ ମୁକୁଳି ପାରୁନି। ଦିନକୁ ଅନ୍ତତଃ ତୋତେ ଦୁଇଥର ପାଖରେ ପାଇବାକୁ ଅଥୟ ହେଉଛି। ତୋ ଦେଖା ନହେଲେ କେଉଁଠି ମନ ଲାଗେନି, ଓଲେଇ ବିଲେଇ ପରି ହୁଏ। ତୋର ମୋର ଅଗାଧ ପ୍ରେମ। ସତ କହିବୁ, ମୁଁ ତୋତେ ଯେମିତି ଆତୁରରେ ଖୋଜେ, ତୁ କ'ଣ ମୋତେ ସେମିତି ଖୋଜୁ? ତୋର ତ କେତେ ଗରାଖ, କେତେ ପ୍ରେମିକ, ମୋର ସିନା ତୁ ଏକା। ତୋ ଛଡ଼ା ଆଉ କେଉଁ ନିଶାର ବଶବର୍ତ୍ତୀ ହୋଇନି ମୁଁ। ବୁଝିଲୁ ଫୁଲେଇ, ତୋତେ ପାଖରେ ପାଇବାକୁ ଟିକେ ଡେରି ହେଲେ ମୋ ଆକୁଳ ଭାବ ବଢ଼ିଯାଏ ପରା, ମୁଁ ପାଗଳ ହୋଇଯାଏ। ମୋ ସୁନା ବୋଉଟା ମୋ ମନ ଓ ମୋ ମୁହଁ ପଢ଼ିପାରେ ସେ। ସେ ଜାଣେ ତା ପୁଅର ଏ କୋହଲା ଶୀତୁଆ ପାଗରେ କ'ଣ ଦରକାର। ନହେଲେ ମୁଁ ଉଠିବି ନା ଜଗର ଆସିବ ନା ଝୋଳ ହେବ। ଏଣୁ ମୋ ଫୁଲେଇ ପ୍ରେମିକାକୁ ଆଣି ମୋ ରୁମ୍ରେ ଛାଡ଼ି ଦେଇଗଲା। ଆରେ ହଁ, କିରେ କ'ଣ ଭାବୁଛନ୍ତି ମ? ସେ ପା ମୋ କୋହଲା ଶୀତୁଆ ପାଗର ଗରମ ଗରମ ଚାହା କପେ।